ଭାଇ ମାନେ ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ ଅବଗତ କରାଇ ଆସିଛୁ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଆପଣଙ୍କୁ ଅପଡେଟ୍ ଦେଇ ଆସିଛୁ, ଆଉ ଏବେ ବି ଆପଣ ଦେଖିପାରୁଥିବେ ଟାଇମ୍ କେତେ ହେଲାଣି, 4:21 ଏବେ ଟାଇମ୍ ହେଲାଣି। ତ ଏତେ ମାନେ ଏତିକି ଟାଇମ୍ ପର୍ଯ୍ୟନ୍ତ କେହି ବି ଆମ ପାଖକୁ ଆସିନାହାନ୍ତି, ନା ଆସିଛି କୌଣସି ପ୍ରଶାସନ, ନା ଆସିଛନ୍ତି କୌଣସି ଜନପ୍ରତିନିଧି। ଏଇ ମାନେ ଏଇ କେତେ ଶୀତରେ ଥଣ୍ଡା ଲାଗୁଛି, ମାନେ ଦେହ ଭିତରୁ ମାନେ ଥର ଆସୁଛି, ତଥାପି ମାନେ ଆମେ ଏଇଠି ପ୍ରୋଟେଷ୍ଟ କରୁଛୁ, ଏତେ ପର୍ଯ୍ୟନ୍ତ କେହି ଆସିନାହାନ୍ତି। କିନ୍ତୁ ମୁଁ ସମସ୍ତଙ୍କୁ କହି ରଖୁଛି, ଆମେ ଏଇ ପ୍ରୋଟେଷ୍ଟ ଚାଲୁ ରଖିବା, ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ଆମେ ଏଠୁ ଟୋଟାଲି ହଟିବା ନାହିଁ। ନା କଣ କହୁଛନ୍ତି ଭାଇ ମାନେ, ଆମେ ଏଇଠି ରହିବା? ଭାଇ ବର୍ତ୍ତମାନ 24 ଘଣ୍ଟା ହେଇଗଲା, ଆଉ ଘଣ୍ଟାଟି ପରେ 24 ଘଣ୍ଟା ହେଇଯିବ ଆମର ପ୍ରୋଟେଷ୍ଟଟା ଷ୍ଟାର୍ଟ ହେବାକୁ। ବର୍ତ୍ତମାନ ପ୍ରଶାସନକୁ ଆମ ପକ୍ଷକୁ ଆସିନାହାନ୍ତି ଏପର୍ଯ୍ୟନ୍ତ, ତ ଆମକୁ ମାନେ ଇଲେକ୍ସନ ଟାଇମ୍ରେ ପୋଲିସ ଯାଉଛି ସେଠି, କିନ୍ତୁ ଏଠିକି ଆସିକି ଆମ ଷ୍ଟୁଡେଣ୍ଟ ମାନେ ଅଛନ୍ତି କେମିତି ହାଲରେ ଅଛନ୍ତି ସେତେ ବୁଝିବାକୁ ଆସୁନାହାନ୍ତି। ତ କେହି ଆମ ପାଖକୁ ଆସୁନାହାନ୍ତି ଏପର୍ଯ୍ୟନ୍ତ, 24 ଘଣ୍ଟା ହେଇଗଲା, ଆମେ ଟୋଟାଲ ଅଲ୍ ଓଡ଼ିଶା ପାଇଁ ଆମେ ପ୍ରୋଟେଷ୍ଟ କରୁଛୁ ଏଠି, କିନ୍ତୁ ଆମ ପାଖକୁ କେହି ଏପର୍ଯ୍ୟନ୍ତ ଆସୁନାହାନ୍ତି। ତ ଆମେ ନିଜ ପାଇଁ ଇଣ୍ଡିଭିଜୁଆଲି କରୁନୁ, ତ ସାରା ଅଲ୍ ଓଡ଼ିଶା ପାଇଁ କରୁଛୁ। ଅଲ୍ ଓଡ଼ିଶା ପିଲା ସପୋର୍ଟ କରିବା ଦରକାର, ସବୁ ସବୁ ନିଜା ନିଜା କଲେଜ ଅଟୋନମସ୍ ୟୁନିଭର୍ସିଟି କରିବା ଦରକାର, ନହେଲେ ପ୍ରୋଟେଷ୍ଟଟା ମାନେ ପ୍ରୋଟେଷ୍ଟଟା ଭଲସେ ହୋଇପାରିବନି।